ଆମ ଗାଁ ହିଞ୍ଜଳକୁଦାରେ ଶ୍ରୀ ରାମଚରିତ୍ର ପ୍ରବଚନ ମହାଯଜ୍ଞ ଚାଲିଛି। ଏଠି ଆମର ମହାପ୍ରସାଦର ବ୍ୟବସ୍ଥା ଲାଗି ଏଠି ଫଳମୂଳ କାଟୁଛନ୍ତି ଆମ ଗ୍ରାମବାସୀ ବୃନ୍ଦ ସହଯୋଗର ହାତ ବଢ଼ାଇ। ଏଠି ଆମର ବୟସ୍କ ଲୋକ, ଛୋଟ ବଡ଼ ସବୁ। ସେପଟେ ଲାଗିଛି ଆମର ହଣ୍ଡା ଲାଗିବ, ସେପଟେ ଆସିଛନ୍ତି। ମୁଁ ବର୍ତ୍ତମାନ ଏବେ ପନିକି ଧରିକି ଯେଉଁ ଅମୃତଭଣ୍ଡାକୁ ଟିକେ କାଟି ଦେଉଛି ସେଇଟାକୁ। ସମସ୍ତେ ମନ ଉଲ୍ଲାସରେ ଆସିକିରି ସହଯୋଗ କରିଛନ୍ତି। ହିଞ୍ଜଳକୁଦାର ଦୁଇ ଜଣ, ଏପଟେ ହେଉଛି ରାଜ୍ୟ ଭାଇ ଆଉ ସେପଟେ ଆମର ଦେଖିପାରୁଥିବେ ସେଇଟା ସନାତନ ଭାଇ, ଜାଳ କରିବା ପାଇଁ ବୋଲି ଚୁଲିକୁ ଯୋଗାଉଛନ୍ତି କାଠ ଚିରି ଚିରି, ବଡ଼ ବଡ଼ କୁରାଢ଼ୀରେ ହାଣି। ଏବଂ ଧନ୍ୟବାଦ ସେଇ ବି ସହଯୋଗ କରିଥିବାରୁ। ଏ ହେଉଛି ଆମର ସାଙ୍ଗ ହେଉଛି ଆଦିତ୍ୟ। ଏ ନଳକୂଅରୁ ପାଣି ଡାଇରେକ୍ଟ ଆସୁଛି ହଣ୍ଡାକୁ। ଆଉ ଆମର ଏବେ ଖାଲି ପଡ଼ିଛି, ସନ୍ଧ୍ୟା ସମୟରେ ଏବେ ପୁରା ଭରପୁର ହେଇଯିବ ଆଉ କିଛି ସମୟ ପରେ। ଅନେକ ଅନେକ ଦୂରରୁ ବି ଗାଁ ପାଖାପାଖି ଲୋକ ବି ଆସିକି ବସି ଶୁଣୁଛନ୍ତି। ସମସ୍ତେ ମନ କାନ୍ଦେଇ ଶୁଣ। କଲେ କିଛି ଆଉ କରିବାର ନାହିଁ, ଏଇଠି ଆସିକି ବସିକି ଶୁଣିଦେଲେ କଣ ହବ? କହିଲେ ଜଗ ମଙ୍ଗଲ ଗୁଣ ଗ୍ରାମ ରାମ କେ ଦାନି ମୁକ। ଏବେ ଏଠି ଆମର ମହାପ୍ରସାଦ ବଣ୍ଟନ ଚାଲିଛି। ଏବେ ସମସ୍ତେ ଭକ୍ତଗଣ ଏଠି ମହାପ୍ରସାଦର ଆନନ୍ଦ ନେବା ପାଇଁ ବୋଲି ବି ଧାଡ଼ି ଧାଡ଼ିରେ, ଲାଇନ୍ ବାଇ ଲାଇନ୍ ବସି ଖାଉଛନ୍ତି। ସମସ୍ତଙ୍କୁ ପ୍ରସାଦ ବଣ୍ଟନ ପରେ ମୁଁ ବି ଖାଇ ବସିଲି। ରହୁଛି, ଜୟ ଜଗନ୍ନାଥ।